ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା, ଧାନ ତଳି ପକାଇଲା ବେଳେ ଧାନ ମଞ୍ଜିକୁ ଚଢ଼େଇମାନଙ୍କଠୁ ସୁରକ୍ଷା କରିବା ପାଇଁ କିପରି ଏହି ତଳି ବେଡ଼ରେ ବ୍ୟବସ୍ଥା କରାହେଇଛି, ସେଇ ଭିଡ଼ିଓ ଆଜି ଦେଖିବା। କୃଷକ ବନ୍ଧୁ, ଆପଣ ଦେଖିପାରୁଥିବେ ପଛରେ ଧାନ ତଳି ପକା ହେଇଛି। ଧାନ ମଞ୍ଜି ବେଡ଼ ଉପରେ ପକା ହେଇଥିଲା, କିନ୍ତୁ ସେଇ ଧାନ ମଞ୍ଜିକୁ ଚଢ଼େଇମାନଙ୍କଠୁ ସୁରକ୍ଷା କରିବା ପାଇଁ କିପରି ଗୋଟିଏ ଦଉଡ଼ିରେ ପତାକା ଟଙ୍ଗା ହେଇଛି, ଯାହାଫଳରେ କି ଚଢ଼େଇମାନେ ଆଉ ଧାନ ଖାଇବାକୁ ଆସିବେ ନାହିଁ। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଦେଖିବା କେମିତି ପତାକା ଟଙ୍ଗା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଚାରୋଟି ଖୁଣ୍ଟ ଗଡ଼ା ହେଇଛି। ଆର ସାଇଡ଼ରେ ବି ଚାରୋଟି ଖୁଣ୍ଟ ଗଡ଼ା ହେଇଛି ଏବଂ ଏ ଖୁଣ୍ଟରୁ ସେ ଖୁଣ୍ଟ ଗୋଟିଏ ଗୋଟିଏ ଦଉଡ଼ି ବନ୍ଧା ହେଇଛି ଏବଂ ସେଇ ଦଉଡ଼ିରେ ପତାକା ବନ୍ଧା ହେଇଛି। ଏଇ ପତାକା ପ୍ରାୟ ଫୁଟେ ପାଖାପାଖିର। ହାଲୁକା ପବନ ଦେଲେ ଏ ପତାକା ଜୋରରେ ହଲିଥାଏ। ପାଖକୁ ଆଉ ଚଢ଼େଇମାନେ ଆସିବାକୁ ଡରିଥାନ୍ତି। ଏଇ ପତାକା, ଏଇ ଯେଉଁ ଆପଣ ପତାକା ଦେଖୁଛନ୍ତି, ଏହା ଦୂରରୁ ବହୁତ ଚିକ୍ ଚିକ୍ କରିଥାଏ, ଯାହାଫଳରେ କି ଚଢ଼େଇମାନେ ଏଇ ପତାକା ଦେଖି ଆଉ ପାଖକୁ ଆସିନଥାନ୍ତି। କୃଷକ ବନ୍ଧୁ, ଆପଣ ବି ଯଦି ଧାନ ତଳି ପକାଉଛନ୍ତି, ତେବେ ଏପରି ପତାକା ଟାଙ୍ଗନ୍ତୁ। ଦେଖିବେ, ଆପଣଙ୍କ ତଳି ବେଡ଼ରେ ଆଉ ଚଢ଼େଇ ଆସିବେ ନାହିଁ, ଯାହାଫଳରେ ଆପଣଙ୍କ ସବୁଯାକ ଧାନ ଗଜା ହେଇ ଉଠିବ। କୃଷକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।